ଯେହେତୁ ଆଜି ସଣ୍ଡେ, ସଣ୍ଡେ ସ୍ପେଶାଲ କ'ଣ ବନେଇବେ ବା ସକାଳୁ ସକାଳୁ? କାହିଁକି ନା ଛୁଟି ଆଜି, ସ୍କୁଲ ଛୁଟି, ଅଫିସ୍ ଛୁଟି, ସମସ୍ତେ ଘରେ ଅଛନ୍ତି। କିଛି ନା କିଛି ତ ବନେଇବା ପାଇଁ ପଡ଼ିବ, ଯାହାକି ସମସ୍ତଙ୍କୁ ଖୁସିରେ ଖାଇବା ପାଇଁ ଭଲ ଲାଗିବ। ତ ମୁଁ ଭାବିକି ବସିବାରୁ ସେ କହିଲେ, "ତୁ ବ୍ୟସ୍ତ ହନି, ମୁଁ ଯାଉଛି ମାର୍କେଟ, ମାଛ ନେଇକି ଆସିବି।" ତ ମୁଁ କହିଲି, "ଠିକ୍ ଅଛି, ତୁମେ ନେଇ ଆସ, ମୁଁ ମାଛ ଭାଜି ଦେଲେ ତୁମେ ମୁଢ଼ି ଖାଇବ।" ତ କହିଲେ, "ହଉ, ଠିକ୍ ଅଛି, ମୁଁ ନେଇକି ଆସୁଛି।" ତ ସେ ଯେମିତି ମାଛ ଆଣିବା ପାଇଁ ଚାଲିଗଲେ, ମୁଁ ସାଙ୍ଗେ ସାଙ୍ଗେ ମସଲା ରେଡ଼ି କରିନେଲି। ମସଲାରେ ଅଦା ରସୁଣ ପେଷ୍ଟ, ତା ସହ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ହଳଦୀ ସବୁକୁ ରେଡ଼ି କରିନେଲି। ଯେମିତି ସେ ମାଛ ନେଇକି ଆସିଲେ, ମାଛକୁ ଧୋଇ ନେଇକି ସବୁ ମସଲାକୁ ଗୋଳେଇ ନେଲି। ଗୋଳେଇ ନେଇକି 5 ମିନିଟ୍ ପାଇଁ ଛାଡ଼ି ନେଲି। ଆ ଭିତରେ ତାୱା ମଧ୍ୟ ଗରମ ହେବା ପାଇଁ ରଖିନେଇଥିଲି। ତାୱା ଯେମିତି ଗରମ ହେଇଗଲା, ସୋରିଷ ତେଲ ଦେଇନେଲି। ତେଲ ତାତିଗଲା ଆଉ ମାଛକୁ ପକେଇ ନେଲେ। ମାଛକୁ କିଛି ସମୟ ପାଇଁ ଲୋ ଆଞ୍ଚରେ, ମିଡ଼ିୟମରେ ଛାଡ଼ି ନେଲୁ। ଏପଟେ ମାଛ ଗୋଟେ ସାଇଡ୍ ହେଇଯିବାରୁ ଓଲଟେଇ ନେଲୁ। ଆଉ ମାଛ ଯେମିତି ସୁନ୍ଦର ଭାବରେ ହେଇଥିଲା, ଖାଇବା ପାଇଁ ମୁଢ଼ି ସହିତ ଖାଆନ୍ତୁ କି ପଖାଳ ସହିତ ଖାଆନ୍ତୁ, ବହୁତ ଭଲ ଲାଗିଲା। ଆମେ ତ ମୁଢ଼ି ସହିତ ଖାଇଲୁ, ଆପଣ ମଧ୍ୟ ଖାଆନ୍ତୁ। ଆଉ ଏଇ ରେସିପିକୁ ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ପସନ୍ଦ ହେବ। ପସନ୍ଦ ଆସିଲା, ଲାଇକ୍ ଟିକେ କରିବାକୁ ଜମା ବି ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।